ଦେଖନ୍ତୁ, ଇଏ ଗୋଟେ ବଡ଼ ମୁକାବିଲା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ସହିତ ଯୋଉ ସେମିଫାଇନାଲରେ ଯୋଉଭଳି ଭାବେ ଭାରତ ବାଜିମାତ କଲା, ଯୋଉଭଳି ଭାବେ ନ୍ୟୁଜିଲାଣ୍ଡକୁ ଯୋଉ ପରାସ୍ତ କଲା, ଏବେ ସେ ଭିତରେ ବାଣୀବିହାର ୟୁନିଭର୍ସିଟିରେ ଯୋଉ ପିଲାମାନେ ମ୍ୟାଚ୍ ଦେଖୁଥିଲେ, ଆମେ କିଛି ସମୟ ଆଗରୁ ଦୃଶ୍ୟ ଦେଖୁଥିଲୁ ଆପଣମାନଙ୍କୁ, ତା ଭିତରେ ଇଏ ଯୋଉ ମାହୋଲ ସୃଷ୍ଟି ହେଲା, ବାଣ ଫୁଟିବାଠୁ ନେଇକି ପିଲାଙ୍କ ଭିତରେ ଯୋଉ ହୋ ହାଲ୍ଲା, ଯୋଉ ଖୁସିର ମାହୋଲ, ଯୋଉ ଉତ୍ସୁକତା ଥିଲା ତାଙ୍କ ଭିତରେ, ଯେ ଭାରତକୁ ଫାଇନାଲରେ ଦେଖିବାକୁ ସେମାନେ ଚାହୁଁଛନ୍ତି, ଆଉ ଶେଷରେ ତାଙ୍କର ସେ ଉତ୍ସୁକତା ଶେଷରେ ସମ୍ପୂର୍ଣ୍ଣ ହୋଇଛି ଏବଂ ସେ ଭାରତକୁ ପୁଣି ଥରେ ଫାଇନାଲରେ ଦେଖିବେ, ପୁଣି ଥରେ ସମାନ ପରିସ୍ଥିତି ସୃଷ୍ଟି ହେବ, ପୁଣି ଥରେ ସେଇ ବାଣୀବିହାରରେ ପୁଣି ଥରେ ପିଲାଙ୍କର ମାହୋଲ ଜମିବ, ପୁଣି ଥରେ ସେଇ ଟିଭି ଲାଗିବ ଏବଂ ମ୍ୟାଚ୍ ଦେଖିବାକୁ ଯୋଉ ଉତ୍ସୁକତା ପୁଣି ଥରେ ହେବ। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ବର୍ତ୍ତମାନ ଭାରତ ଜିତିଲା, ଫାଇନାଲକୁ ପୁଣି ଥରେ ଗଲା, ଗୋଟେ ଖେଳ ପ୍ରେମୀ ହିସାବରେ କ'ଣ କହିବେ? ବର୍ତ୍ତମାନ ବାଣ ଫୁଟିବା ପାଇଁ ବି ମଧ୍ୟ ଆପଣମାନେ ପୁରା ପ୍ରିପାରେସନ ଆରମ୍ଭ କରିସାରିଲେଣି, ସବୁ ମାହୋଲ ଯେମିତି ଯୋଉ ଉତ୍ସୁକତା ଥିଲା, କ'ଣ କହିବେ ବର୍ତ୍ତମାନ ଭାରତକୁ ଫାଇନାଲ ଦେଖିବାକୁ ଯାଉଛନ୍ତି? ଆମେ ବାଣୀବିହାରରେ ଆମେ ଅଛୁ, ବାଣୀବିହାର ସବୁବେଳେ ପିଲାମାନେ ଛାତ୍ରମାନେ ଏଠି ସବୁବେଳେ ଖେଳ ଦେଖନ୍ତି, ଯେକୌଣସି ମ୍ୟାଚ୍ ହଉ, ୱାର୍ଲଡ କପ୍ ହଉ, ୱାର୍ଲଡ କପ୍ ପାଇଁ ତ ବହୁତ ସାରା ଖୁସିରେ ସମସ୍ତେ ଅଛନ୍ତି, କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ ସମସ୍ତେ ଦେଖନ୍ତି ଆଉ ମ୍ୟାଚ୍କୁ ଉପଭୋଗ କରନ୍ତି। ୱାର୍ଲଡ କପ୍ ଯଦି ଚାଲିଛି, ୱାର୍ଲଡ କପ୍ ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଆଉ ଫାଇନାଲକୁ ଇଣ୍ଡିଆ ଯାଇଛି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ, ଯାହାକି ଇଣ୍ଡିଆରେ ଭେନ୍ୟୁ ହୋଇଛି ଆଉ ଇଣ୍ଡିଆ ହିଁ ଫାଇନାଲକୁ ଯିବ, ଏଇଟା ଗୋଟେ ଆଠରୁ ବଡ଼ ଖୁସି ଆଉ କ'ଣ ଅଛି। ଆମେ ସମସ୍ତେ ଆଶାୟୀ ଅଛୁ କି ଭାରତ ଫାଇନାଲରେ ଜିତି ବିଶ୍ୱ ବିଜୟୀ ହଉ, ୱାର୍ଲଡ କପ୍ ଚମ୍ପିଅନ୍ ହଉ ତୃତୀୟ ଥର ପାଇଁ। ତ ତା ସହିତ ଆମେ ଯଦି କହିବା, ଆଜିର ସବୁଠାରୁ ଭଲ ଜିନିଷ ହେଲା ବିରାଟ କୋହଲିଙ୍କର 50ତମ ଶତକ, ଯେଉଁଟାକି ବିଶ୍ୱବ୍ୟାପୀରେ ସମସ୍ତେ ତାଙ୍କୁ ପ୍ରଶଂସା ଛୁଟି ଯାଉଛି ତାଙ୍କ ପାଇଁ, ଆଉ ସିଏ ହିଁ ମାନେ ଜଣେ ଏମିତି ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ନିଜକୁ ସାବିତ କରିଛନ୍ତି ଯେ ସର୍ବଶ୍ରେଷ୍ଠ ବୋଲି ବିଶ୍ୱରେ। ଆଉ ତା ସହିତ ଆମେ ଯଦି କହିବା, ସାମିଙ୍କର ଏତେ ମାନେ ବହୁତ ଭଲ ବୋଲିଂ, 7ଟା ୱିକେଟ୍ ନେଇଛନ୍ତି, 57 ରନ୍ ବ୍ୟୟ କରି, ଏଇଟା ଗୋଟେ ବହୁତ ତାଙ୍କ କ୍ୟାରିୟରର ଗୋଟେ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆମେ କହିବା, ଯଦି ଶ୍ରେୟସ ଆୟର ବହୁତ ବଢ଼ିଆ ଖେଳିଥିଲେ, 105 ରନ୍ର ମାନେ ଯେଉଁ ଇନିଂସ ଖେଳିଥିଲେ, ସେଇଟା ବଡ଼ ଇନିଂସରେ ତବଦିଲ କରିବାରେ ବହୁତ ମାନେ ଭଲ ହେଇଥିଲା। ତା ସହିତ ମୁଁ କହିବି, ସମସ୍ତେ ଖୁସି ଅଛନ୍ତି, ବାଣୀବିହାରରେ ନୁହଁ ସାରା ଭାରତବାସୀ ଆଜି ବହୁତ ଉପଭୋଗ କରୁଛନ୍ତି, କାରଣ ଭାରତ ହିଁ ଫାଇନାଲକୁ ଯାଇଛି, ଆଉ ଯେକୌଣସି ଟିମ୍ ବି ଆସିବ ତାକୁ ଟକ୍କର ଦେଲା ଭଳି ପାୱାର ରହିଛି ଭାରତ ପାଖରେ, ଆଉ ଅଷ୍ଟ୍ରେଲିଆ ହଉ କି ସାଉଥ ଆଫ୍ରିକା ହଉ, କେହି ବି ଫରକ ପଡ଼ିବେନି, ସମସ୍ତଙ୍କୁ ବାଜିମାତ ଦବ ଭାରତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।